ଏଇଠି ଦେଖୁଥିବେ ମୁଁ ଗୁଡ଼ ଟିକେ ପାଗ କରୁଥିଲି। ତ ଏଇଠି ଆକ୍ଚୁଆଲି ଯେଉଁ ଲିଆ ଖଇ, ସେ ଲିଆ ଖଇ ଆସିଥିଲା ତ ବହୁତ ଦିନର ମାନେ ଅଛି, ତ ସେମିତି ହିଁ ମାନେ ଥୁଆ ହେଇଛି। ତ ମୁଁ ଭାବିଲି କି ଯାଉଛି ଏମିତି ଗୁଡ଼ ପାଗ କରିକି ତା ଦେହରେ ମାନେ ଏମିତି ଲିଆ ପକାଇଦେବି, ତ ଉଖୁଡ଼ା ଟାଇପ୍ର ହେଇଯିବ, ତ କମସେ କମ୍ ପୂଜାରେ କାମ ଚଳିଯିବ। ତ ସେଥିପାଇଁ ସକାଳୁ ସକାଳୁ ମାନେ ଗାଧେଇ ସାରିଛି, ପୂଜା ବି କରିସାରିଲିଣି, କାମ ସରିଗଲାଣି। ତ ଏବେ 9 ବାଜିଲା, ତ ମୁଁ କହିଲି ଏବେ ବ୍ରେକଫାଷ୍ଟ ମୁଁ କରିନି, ମୁଁ କହିଲି ଆଗେ ଯାଉଛି ମାନେ ଠାକୁରଙ୍କ ପାଇଁ ଏଇ ଉଖୁଡ଼ାଟା ମୁଁ ବନେଇବି, ତାପରେ ରଖିଦେବି, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ଯାଇକି ଖାଇବି। ତ ସେଥିପାଇଁ ଏବେ ମୁଁ ବ୍ରେକଫାଷ୍ଟ କରିନି, ଆଉ କିଛି ବ୍ରେକଫାଷ୍ଟରେ କିଛି ବନେଇବି ନାହିଁ, କାହିଁକିନା ପୁଅ ବି ନାହିଁ, ପୁଅ ଯାଇଛି କ୍ଲାସ୍ ଯାଇଛି, ତା'ର କରାଟେ କ୍ଲାସ୍ ଯାଇଛି, ଆଉ ହଜବେଣ୍ଡ ବି ନାହାନ୍ତି। ତ ଭାବୁଛି ମ୍ୟାଗି କରିକି ଖାଇବି ବୋଲି, ତ ମ୍ୟାଗି ବି ଏପର୍ଯ୍ୟନ୍ତ ବନେଇନି। ଏ ଉଖୁଡ଼ା ବନେଇ ସାରିଲା ପରେ ହିଁ ତାପରେ ହିଁ ବନେଇବି। ଆପଣମାନେ ନିହାତି ଦେଖୁଥିବେ, ଯଦି ଆପଣମାନେ ଚାହିଁବେ ତାହେଲେ ଏମିତି ଘରେ ଉଖୁଡ଼ା ବନେଇ ପାରିବେ। ତ ସେଥିପାଇଁ ମୁଁ ଆଗେ ଅଳ୍ପ ଟିକିଏ ମାନେ ଗୋଟେ ଛୋଟ କପ୍ରେ ପାଣି ଦେଇଥିଲି, ଆଉ ସେଥିରେ ମୁଁ ଗୁଡ଼ ଦେଇଥିଲି, ଆଉ ଗୁଡ଼ଟାକୁ ମୁଁ ଏମିତି ମାନେ ପୁରା ରାନ୍ଧି ଦେଉଛି, ଆଉ ଦେଖିବେ ଗୁଡ଼ ଯେତେବେଳେ ହାତକୁ ମାନେ ପୁରା ଏମିତି ଲାଗିବ, ମାନେ ପୁରା ଚିପଚିପା ଟାଇପ୍ର ମାନେ ପୁରା ଲାଗିବ, ମାନେ ଏମିତି ତାର ଟାଇପ୍ର, ସେତେବେଳେ ଜାଣିବେ କି ଗୁଡ଼ ପାଗଟା ହେଇଗଲା ବୋଲି। ଆଉ ପାଣି ମୁଁ ଏଥିପାଇଁ ଦେଇଛି ମାନେ ଅଧା କପ୍ ଦେଇଛି, କାହିଁକିନା ଯଦି ଖାଲି ଗୁଡ଼ରେ କଲେ ନା ହାର୍ଡ଼ ହେଇଯିବ, ତ ସେଥିପାଇଁ ମୁଁ ଏମିତି ମାନେ ଅଧା କପ୍ ପାଣି ଦେଇଛି, ଯାହାଫଳରେ କି ଆଉ ହାର୍ଡ଼ ହେବନି। ତାପରେ ଏବେ ଏବେ ଅଲମୋଷ୍ଟ ହେଇ ଆସିଲାଣି, ତ ଏମିତି ଆଣିକି ଆପଣମାନେ ଚେକ୍ କରିବେ, ଦେଖୁଥିବେ ଛୋଟ ଛୋଟ ତାର ଭଳିଆ କେମିତି ଆସୁଛି। ତ ଏବେ ହେଇ ଆସିଲାଣି, ଏବେ ମୁଁ ସେଥିରେ ଉଖୁଡ଼ା ଦେବି। ତ ଏମିତି ଅଳ୍ପ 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 ଖଳି ଏମିତି ପକାଇକି ଆପଣ ପାଗ ଭଳିଆ କରିବେ, ତ ବଢ଼ିଆ ଉଖୁଡ଼ା ମାନେ ବନେଇ ହେଇଯିବ। ଆପଣମାନେ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ତାକୁ ମଧ୍ୟ ଭାଜିକି ପକାଇ ପାରିବେ, ହେଲେ ମୋର ନଡ଼ିଆ ସରିଯାଇଥିଲା, ନଡ଼ିଆ ନାହିଁ ତ ସେଥିପାଇଁ ମୁଁ ନଡ଼ିଆ ଆଉ ପକାଇନି। ଭଲ ଭାବରେ ଗୋଳେଇ ଦେବେ, ଯେମିତି ପରସ୍ପର ପରସ୍ପରକୁ ନ ଲାଗିବ, ଯେମିତି ଗୋଳେଇ ଦେବେ। ଦେଖୁଥିବେ ଏଇଠି ଉଖୁଡ଼ା ମାନେ ହେଇଗଲାଣି, ତ ଏମିତି ତାକୁ ମାନେ ଖେଳେଇକି ରଖିଦେବେ, ନହେଲେ ସିଏ ଗୋଟା ଗୋଟାଳିଆ ଭଳିଆ ହେଇଯିବ, ମାନେ ଲାଗି ଲାଗିକି। ଆପଣମାନେ ଚାହିଁଲେ ତାକୁ ଗୋଟେ ବଡ଼ ପ୍ଲେଟ୍ରେ ଏମିତି ତାକୁ ଖେଳେଇକି ରଖିଦେବେ, ତାପରେ ଥଣ୍ଡା ହେଇଗଲା ପରେ ଆପଣମାନେ ତାକୁ ଡବାରେ ଭର୍ତ୍ତି କରିକି ଆପଣ ରଖିଦେବେ, ଆଉ ବହୁତ ଦିନ ଧରି ଆପଣମାନେ ଠାକୁରଙ୍କୁ ବି ପୂଜା କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଫ୍ୟାସନ୍ କୁଇନ୍। ସୋ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ ଏବେ ପୁଅକୁ ଆଣିବା ଟାଇମ୍ ହେଇଗଲାଣି, ଯେମିତିକି କହିଥିଲି ସକାଳୁ ମୋତେ ଟିକେ ଟାଇମ୍ ହେଉନି ମାନେ ଭିଡ଼ିଓ କରିବା ପାଇଁ, ତ କ'ଣ କରିବା, ଯେହେତୁ ନାରୀ ଜୀବନ ଜାଣିଛନ୍ତି କି ମାନେ ଆଗେ ହେଉଛି କ'ଣ ଘରର କାମ, ତାପରେ ହେଉଛି ଯାହା। ତ ଆକ୍ଚୁଆଲି ଘରର କାମ ସକାଳେ ମାନେ ମୁଁ ଏତେ ବ୍ୟସ୍ତ ହେଇଯାଏ ଯେ ମାନେ ମୋତେ ଟିକେ ଟାଇମ୍ ହିଁ ହୁଏନି ମାନେ ଭିଡ଼ିଓ ମାନେ କରିବା ପାଇଁ, ମାନେ କ୍ୟାମେରା ଧରି ଧରିକି ଭିଡ଼ିଓ କରିବା, ତା ସାଙ୍ଗରେ ପୁଣି ମାନେ କାମ ସାରିବା, ରୋଷେଇ କରିବା, ପୁଅକୁ ରେଡ଼ି କରିବା, ହଜବେଣ୍ଡ ବି ରେଡ଼ି ହେବେ, ତାଙ୍କୁ ବି ମାନେ ଖାଇବାକୁ ଦେବା, ଇଏ କରିବା, ସବୁ ଜିନିଷ ଟିକେ ହେଇପାରେନି। ତ ଯେଉଁଦିନ ହେଉଛି ସେଦିନ ତ କହିଦେଉଛି, ବାକି ଏବେ ବାହାରିଲି ତ ଏବେ ପୁଅକୁ ଯାଉଛି ନେଇକି ଆସିବି। ତ ପୁଅକୁ ନେଇକି ଆସିଲା ପରେ ତାପରେ ମୁଁ ଆଜି ଦିନ ସାରା ଭିତରେ କ'ଣ କ'ଣ କରୁଛି ସବୁ ଜିନିଷ କହିବି। ତ ଏବେ ତ ସକାଳୁ ମାନେ ବ୍ରେକଫାଷ୍ଟ ସରିଗଲାଣି, ଠାକୁର ପୂଜା ବ୍ରେକଫାଷ୍ଟ, ଆଉ ଖାଲି ଭାତ ହିଁ କରିଛି ଆଜି, ଆଉ କିଛି ଆଜି ରୋଷେଇ ହେଇନି। ତ ଆସିଲେ ହିଁ ଯାହା କ'ଣ କରିବି ସେମିତି କିଛି ଭାବିନି, ଯେହେତୁ ଶ୍ରାବଣ ମାସ ସୋମବାର, ତ ମୁଁ ତ ନନଭେଜ୍ ଖାଉନି, କିନ୍ତୁ ପୁଅ ଖାଇବ ତ ସେଥିପାଇଁ ପୁଅକୁ କରିକି ଦେବି। ତ ଭାବିଛି କି ଅଣ୍ଡା ଅଛି, ପୁଅକୁ କରିକି ଦେଇଦେବି, ପୁଅ ଖାଇଦେବ। ତ ଚାଲନ୍ତୁ, ଆସିଲା ପରେ ହିଁ କ'ଣ କରିବି ମୁଁ ଜାଣିନି, ତ ଏବେ ଟାଇମ୍ ହେଇଗଲାଣି, ତ ଏବେ ଯାଉଛି ପୁଅକୁ ଆଗେ ନେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ କ'ଣ ଆମ୍ବ ସୋଡ଼ା ଖାଉଛ? ମୋଟା ବି ମୁଁ ଖାଇବି, ଦେଖିପାରୁଥିବେ ଆମ୍ବ ସୋଡ଼ା,
आंब सड़ा काउ का को भल लगे नियाती कमेंट करके जणेबे तंत्री एकदम जे गोटे गोटे पीस है केमती माने बाहर छे बुद्धि बढ़ा लग छे छुआ बे तो केते भी खाबु बहुत सब छुआ बे तो ये फ्रेंड्स मैंने दीटा कोड़े है तो देखी पड़ते प्रबल जोर वर्षा पूरा वर्षा रे पूरा देखी पड़ते मैंने ग्यारेज पाखे पानी पूरा ही मैंने फुल हो एक्चुअली हजबैंड एवं अफिस् गले तो मुझे ग्यारेज खोलियापी आसती बाकी ग्यारेज पाखे पा पूरा फुल मैंने प्रबल रु प्रबल वर्षा हो देख पड़ती है बहुत जोर वर्षा पा पूरा फुल हो गला हजबैंड अफिस् गले आज पूरा कहतुनि एत वर्षा मैंने कह कथा नहीं देख पड़ती पा पूरा सब आड़े फुल हो गला एक्चुअली पाटा टी जा ना तो कौड़ी कौड़ी पानी पूरा जाऊन पूरा एक्चुअली हजबैंड अफिस् बाहर तो मुझे कहल कि पा जाऊन बापरे ये गोड़ खसुची बेटा ये गोड़ खसुची पूरा तो ये एक्चुअली हजबैंड अफिस् जाऊे तो ये पा टे मैंने पूरा फुल हो गला पूरा पा पूरा फुल हो जो पाटा जाऊन तो मुझे कहल कर दिए तो ये पूरा खसरा भी हो गोड़ पूरा खसुचे आम पूरा ओदा हो गल